ସ୍ନେହ ମମତା ବନ୍ଧନରେ ବନ୍ଧା ହୋଇଛି ମୋ ପରିବାର। ରକ୍ତ ସମ୍ପର୍କ ପାଇଁକି ସଭିଙ୍କୁ ମଣିଥାଏ ଆପଣାର। କେହି ନୁହନ୍ତି ମୋ ପର, ସମୟ ଇଙ୍ଗିତେ ଚାଲିଗଲେ ସତେ କହିଥାନ୍ତି ସ୍ୱାର୍ଥପର। ଅର୍ଥାତ୍ ପରିବାରରେ ସ୍ନେହ ମମତାର ଡୋରରେ ଆମେ ପରସ୍ପର ବନ୍ଧା ହୋଇଛେ। ରକ୍ତର ସମ୍ପର୍କ ଥିବା ଯୋଗୁଁ ଆମେ ଆପଣାର ମଣୁଛେ। ସୁଖ ଆସିଲେ ସମସ୍ତେ ଖୁସି ହେଉଛେ, ଆଉ ଦୁଃଖ ଆସିଲେ ସମସ୍ତେ ଦୁଃଖ ବି କରୁଛେ। ମା ବାପା ପୁଅ ଝିଅ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଏକାଠି ରହୁଛେ। ଆମର କେହି ପର ନୁହନ୍ତି, ସମସ୍ତଙ୍କୁ ନିଜର ବୋଲି ଭାବୁଛେ। ହେଲେ ସମୟ ବଡ଼ ବଳବାନ, ତାର ଇଙ୍ଗିତରେ ଆମେ ସମସ୍ତେ ପରିଚାଳିତ। ଜୀବନକାଳ ମଧ୍ୟରେ ସମସ୍ତଙ୍କ ପାଇଁ ସବୁ କିଛି କରିସାରିବା ପରେ ସମୟ ଇଙ୍ଗିତରେ ଆମେ ଯେତେବେଳେ ବିଦାୟ ନେଇ ଚାଲିଯିବା, ଆମକୁ ଆମର ପରିବାର ଲୋକ ସ୍ୱାର୍ଥପର କହିଛନ୍ତି। ସତରେ କି ବିଚିତ୍ର ଏ ଦୁନିଆ, କି ଅଜବ ଏ ପରିବାର ସମ୍ପର୍କ। ଜୟ ଜଗନ୍ନାଥ।